ଆଜି ଟିକେ ଇଚ୍ଛା ହେଲା ପଖାଳ ଭାତ ସାଙ୍ଗକୁ ଦୁଇଟା ସ୍ପେଶିଆଲ୍ ଆଇଟମ୍ ବନେଇବି ଯେଉଁଟା ପୁରା ମାନେ ଜମେଇ ଦେବ ପଖାଳ ଭାତ ଖିଆକୁ। ଏଇ ତଣ୍ଟିର କଁ ଶବ୍ଦ ଶୁଣିକି ଆପଣମାନେ ଜାଣିପାରୁଥିବେ କି ମୋ ତଣ୍ଟି ପୁରା ଯାଇଛି। ଏଇ ପଖାଳ ଭାତ ଖାଇକି ଯେମିତି ଲୁହା ଲୁହାକୁ କାଟେ, ଯେମିତି ଚୁମ୍ବକ ଚୁମ୍ବକକୁ ଟାଣେ, ସେମିତି ପଖାଳ ଭାତରେ ଏଇ ଯେଉଁ ତଣ୍ଟିରେ ମୋର ବ୍ୟାଣ୍ଡ ବାଜିଛି ସେଇଟା ପଖାଳ ଭାତ ଖାଇଲେ ହିଁ ଭଲ ହେବ। ଆଉ ଆଜିର ଦୁଇଟା ଯାକ ସ୍ପେଶିଆଲ୍ ଆଇଟମ୍ ହେଲା, ଫାର୍ଷ୍ଟଟା ହେଲା ଅଣ୍ଡା ଭୁର୍ଜି ଆଉ ସେକେଣ୍ଡ ଆଇଟମ୍ଟା ହେଲା ଦେଖି ଚାଲ। ଫାର୍ଷ୍ଟ ମୁଁ ଗୋଟେ ପେଷ୍ଟ ବନେଇଥିଲି ପିଆଜ, ଅଦା, ରସୁଣ ତା ସାଙ୍ଗକୁ ଟମାଟୋ ଦୁଇଟା ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ଏବେ କଢ଼େଇରେ ତେଲ ପଶେଇକି ତାକୁ ଗରମ କରିକି ସେ ପେଷ୍ଟଟାକୁ ମୁଁ ସେଥିରେ ବିସର୍ଜନ କରିଥିଲି। ଏ ପେଷ୍ଟରେ ମୁଁ ପକାଇବି ନାନାଦି ପ୍ରକାରର ମସଲା, ଯେମିତିକି ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ତା ସାଙ୍ଗକୁ ଜିରା ଗୁଣ୍ଡ, କରି ପାଉଡ଼ର ଆଉ ଗରମ ମସଲା ଗୁଣ୍ଡ। ସବୁ ଭିନ୍ନ ଭିନ୍ନ ପ୍ରକାରର ମସଲାକୁ ପକାଇ ତାକୁ ଭଲରେ ଘାଣ୍ଟି ଘୁଣ୍ଟି ଭଲରେ କଷେଇ ଦେବା। ମସଲାଟା ଯେତେବେଳେ କଷିଯିବ ସେଥିରେ ଆମର ମେନ୍ ମାନେ ରାଜା ଇନଗ୍ରିଡ଼ିଏଣ୍ଟକୁ ପକାଇବା, ସେଇଟା ହେଉଛି ମାଛ ମୁଣ୍ଡ। ଆଉ ମାଛ ମୁଣ୍ଡଟା ପକାଇ ଦେଇକି ତାକୁ ପିଠା ପାତିଆ ଧରି ଯେତେ ଜନ୍ମର ବଦଲା ଥିଲା ମାଛ ଉପରେ ସବୁ ନେଇଯିବ, କେଞ୍ଚି କାଞ୍ଚି ତାକୁ ପୁରା ଗୁଣ୍ଡ କରିଦେବ। ତାକୁ ପିଠା ପାତିଆ ଟିକେ ଏପଟ ସେପଟ କରି ଭାଜିଦେବ। ଦେନ୍ ଆମର ରେଡ଼ି ହେଇଗଲା ମାଛ ମୁଣ୍ଡ ଛେଚା। ଆଉ ଆକୁ ପଖାଳ ଭାତରେ ଖାଇବ ମାନେ ଥରେ ଖାଇଲେ 10 ଥର ମାଗିବ। ତ ପଖାଳ ଭାତ ଖାଇଦେବି, ଆଉ ଯେଉଁମାନେ ଗରମ ଭାତ ଖାଇବେ ତାଙ୍କ ପାଇଁ କ'ଣ? ମୁଁ ହାର୍ଡ଼ୱାର୍କ କରିବାରେ ବିଶ୍ୱାସ କରେନି, ସ୍ମାର୍ଟ ୱାର୍କ କରିବାରେ ବିଶ୍ୱାସ କରେ। ସେଥିପାଇଁ ସେ ଯେଉଁ ମାଛ ମୁଣ୍ଡ ଛେଚାରୁ ଟିକେ କାଢ଼ିଦେଲି ପଖାଳ ଭାତ ପାଇଁ, ଆଉ ଯେଉଁ ବଳିଲା ସେଥିରେ କ'ଣ କଲି, ସକାଳେ ବୁଟ ଆଉ କାବୁଲି ବୁଟକୁ ବତୁରେଇକି ରଖିଥିଲି, ତାକୁ ପ୍ରେସର୍ କୁକରରେ ସିଟି ଦେଇ ସେଥିରେ ଢାଳିଦେଲି, ଫୁଟେଇ ଦେଲି। ସିଏ ହେଇଗଲା ମାଛ ମୁଣ୍ଡ ଛେଚା ଡାଲମା। ଆଉ ଯିଏ ଗରମ ଭାତରେ ଖାଇବ ସେ ତ ୱା ୱା କରିବ ଆଉ।